ଖ୍ରୀଷ୍ଟୀୟ ପ୍ରିୟ ମୋର ସମସ୍ତ ଭାଇ ଭଉଣୀ ଏବଂ ଫେସବୁକ୍ରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ପୁଣି ଆଜିର ପ୍ରତ୍ୟେକ ବିଷୟ ଯେଉଁ ମୁଁ ସଂକ୍ଷିପ୍ତ ବିଷୟରେ କହିବି ସେଥି ନିମନ୍ତେ ଆସନ୍ତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରିବା। ଆସନ୍ତୁ ମୋ ସହିତ ମୁଁ ସମସ୍ତ ପ୍ରାର୍ଥନା କରନ୍ତୁ। ଜୀବନ୍ତକାରୀ ପରମେଶ୍ୱର ପିତା, ସମସ୍ତ ପବିତ୍ର ମହାନବକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର। ତୁମର ଆଜି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର। ତୁମ ଆମର ସହବର୍ତ୍ତୀ ହବ ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର ପିତା। ଜୀବନ୍ତକାରୀ ପରମେଶ୍ୱର ପିତା, ତୁମର ପ୍ରାର୍ଥନା ତୁମେ ଶ୍ରବଣ କରିଅଛ, ଧନ୍ୟବାଦ ଦେଉଛୁ ପରମେଶ୍ୱର ପିତା। ତୁମର ପ୍ରାର୍ଥନା ତୁମେ ଶ୍ରବଣ କରୁଅଛ ପରମେଶ୍ୱର, ତୁମେ ଆଶୀର୍ବାଦ କର। ଧନ୍ୟବାଦ ଏଇ ପରମେଶ୍ୱର ପିତା, ନାଜୁତ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ପଡ଼ି ଧନ୍ୟବାଦ। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆର୍ ପ୍ରତ୍ୟେକ ଦିନ ଆପଣମାନେ ନୂତନ ନୂତନ ସେ କିଛି ପରମେଶ୍ୱରଙ୍କର ବାକ୍ୟ ମୋ ଠାରୁ ଶୁଣିପାରିବେ। ଆସନ୍ତୁ ଦେଖିବା ଗୋଟେ ପୁସ୍ତକ, ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ତାର 16 ପଦ। ଏହି ପଦକୁ ସମସ୍ତେ ଜାଣିଅଛନ୍ତି, ଆର୍ ଆପଣମାନେ ସମସ୍ତେ ଏହି ପଦକୁ ପଢ଼ିଅଛନ୍ତି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହା ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲେଖାଯାଇଛି। ଏଠାରେ ପରମେଶ୍ୱର ମନୁଷ୍ୟକୁ ଏପରି ପ୍ରେମ କଲେ, ପ୍ରେମ କଲେ ବହୁତ ହିସାବରେ ପ୍ରେମ କଲେ, ଏତେ ପ୍ରେମ କଲେ ତାର ସେ ପ୍ରେମର କୌଣସି ସୀମାରେଖା ନାହିଁ ବା କୌଣସି ସେ ପ୍ରେମକୁ ମପା ଯାଇପାରିବ ନାହିଁ। କିନ୍ତୁ ମୋର କହିବାର ଅର୍ଥ ଭାଇ ଭଉଣୀମାନେ, ଆଜି ଏହି ପ୍ରେମକୁ ଲୋକମାନେ ଅନ୍ୟ ରୂପେ ବ୍ୟବହାର କରୁଅଛନ୍ତି। ପର୍ସନାଲି ଲାଇଫ୍ରେ ସେମାନେ ବ୍ୟବହାର କରୁଛନ୍ତି। ଏହି ପ୍ରେମକୁ ବ୍ୟଭିଚାର ରୂପେ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟୀୟ ପ୍ରେମ ବିଷୟରେ ଆମକୁ ଶିକ୍ଷା ଦେଇଛନ୍ତି। କିନ୍ତୁ ଆଜିର ଯୁବା ଯୁବତୀମାନେ ସେହି ପ୍ରେମ ନାଁରେ ଅନେକ ପ୍ରକାର ଭଲ ତ୍ରୁଟି କାମ କରୁଛନ୍ତି। ତାର ଜୀବନର ପ୍ରତି କୌଣସି ଅନେକ ପ୍ରକାର ସମସ୍ୟାର ବିଷୟ କରିଅଛନ୍ତି। କିନ୍ତୁ ଆମେ ସମସ୍ତେ ସେ ଜାଗତିକ ପ୍ରେମରେ ଆହ୍ଲାଦିତ ନ ହୋଇ, ଆଗ୍ରହକାରୀ ନ ହୋଇ, ଯେପରି ସ୍ୱର୍ଗୀୟ ପ୍ରେମରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ସାମିଲିତ ହୋଇପାରିବା, ସେହିପରି ଆମେ ତାହାଙ୍କଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ହେବାର ଅଛି। ପୁଣି ସମସ୍ତ ପରିତ୍ୟାଗ କରି ଏହି ଜାଗତିକ ବିଳାସ ମାନେ ଜାଗତିକର ପ୍ରେମ ଛାଡ଼ି ଦେଇକରି ଖ୍ରୀଷ୍ଟୀୟ ପ୍ରେମ ଯଦି କରିପାରିବା, ତାହେଲେ ପ୍ରଭୁ ଆମର ସମସ୍ତଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଆଜିର ଦୁନିଆରେ ଅନେକ ପୁଅ ଝିଅ ନିଜର ଜାଗତିକ ପ୍ରେମକୁ ଦେଖୁଛନ୍ତି, ଖ୍ରୀଷ୍ଟୀୟ ପ୍ରେମକୁ ଦେଖୁନାହାନ୍ତି। ବେଶୀ କରି ଖ୍ରୀଷ୍ଟିଆନ ପୁଅ ଝିଅମାନଙ୍କୁ ବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହୁଛି, ସେମାନେ ବି ଯେଉଁ ଏହି ଭିଡ଼ିଓ ଦେଖୁଛନ୍ତି ତାହେଲେ ଟିକେ ମନେ ରଖିବେ ଯେ ଆମେ ଗୋଟେ ଖ୍ରୀଷ୍ଟିଆନ ଘର ପୁଅ ଝିଅ, ଆମେ କେମିତି ବ୍ୟବହାର ହେବାର ଅଛି। କିନ୍ତୁ ଆଜିକାଲି ସେହି ଖ୍ରୀଷ୍ଟୀୟ ପ୍ରେମକୁ କେହି ମାନୁନାହାନ୍ତି। କିନ୍ତୁ ଯାକେ ପଚାରିବ, ସେ ଝିଅ ବିନା ମୁଁ ବଞ୍ଚିପାରିବି ନାହିଁ, ପୁଅ କହୁଛି ଝିଅ ବିନା ବଞ୍ଚିପାରିବି ନାହିଁ, ଆଉ ଝିଅ କହୁଛି ପୁଅ ବିନା ମୁଁ ବଞ୍ଚିପାରିବି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରେମ ବିଷୟରେ ଆମକୁ ଶିଖାଇ ନାହାନ୍ତି। କିନ୍ତୁ ସ୍ୱର୍ଗୀୟ ପ୍ରେମ ବା ଖ୍ରୀଷ୍ଟୀୟ ପ୍ରେମ ସେହି ବିଷୟ ଶିଖାଇଛନ୍ତି। ପୁଣି ମୋର ଖ୍ରୀଷ୍ଟୀୟ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ସେହି ପ୍ରକାର ପ୍ରେମ ଛାଡ଼ିକରି ଖ୍ରୀଷ୍ଟୀୟ ପ୍ରେମରେ ଆସିଯାଆନ୍ତୁ, ଯେକରି ଆମେ ଅନେକ ଲୋକ ତାହାଙ୍କ ସ୍ତୁତି ଆରାଧନା କରିପାରିବା, ପୁଣି ତାହାଙ୍କର ଗୌରବ ସକାଶୁ ଏକ ସ୍ୱର୍ଗସ୍ଥାନର ଅଧିକାରୀ କରିପାରିବା। ସେଥି ନିମନ୍ତେ ମୁଁ କହୁଛି, ଏହି ଜଗତର ପ୍ରେମରେ ଯଦି ମାତବା ତାହେଲେ ନରକକୁ ଯିବା। କିନ୍ତୁ ସ୍ୱର୍ଗର ପ୍ରେମକେ ଯଦି ଗ୍ରହଣ କରିବା, ତାହେଲେ ପରମେଶ୍ୱର ଆମକୁ କ'ଣ କରିବେ? ଅନନ୍ତ ଜୀବନ ଦେବେ। ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଜାଗତିକ ପ୍ରେମରେ ନ ପଡ଼ି ସ୍ୱର୍ଗୀୟ ପ୍ରେମରେ ପଡ଼ନ୍ତୁ। ଆମ ପରମେଶ୍ୱରଙ୍କ ନୀତିଦିନ ଆରାଧନା କରନ୍ତୁ।
ଆସନ୍ତୁ ଏଇ ଛୋଟ ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଜୀବନ୍ତକାରୀ ପରମେଶ୍ୱର ପିତା, ତୁମ ସେ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର ପିତା। ଆଜିର ସୁନ୍ଦର ବାକ୍ୟ ଦେଇ ତୁମେ ତୁମର ଦାସମାନଙ୍କୁ ପରମେଶ୍ୱର ତୁମେ କଥା କହିଥିବାରୁ ପରମେଶ୍ୱର, ଆଜିର ଯେଉଁ ବିଷୟରେ ପରମେଶ୍ୱର ତୁମେ ଜାଣୁଛ ପରମେଶ୍ୱର, ଆଜିର ସନ୍ତାନମାନେ ପରମେଶ୍ୱର ଅନେକ ପ୍ରକାର କୁଅଭିଳାଷରେ ମାତି ଅଛନ୍ତି ପରମେଶ୍ୱର, ଜାଗତିକ ପ୍ରେମରେ ଲାଗିଅଛନ୍ତି ପରମେଶ୍ୱର ପିତା, ଜାଗତିକ ପାପ କାର୍ଯ୍ୟରେ ଲାଗିଅଛନ୍ତି ପରମେଶ୍ୱର, ସେମାନଙ୍କୁ ପରମେଶ୍ୱର ନରକରୁ ତୁମେ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ଯେପରି ସେହି ପ୍ରକାର ପ୍ରେମ ଠାରୁ ପରମେଶ୍ୱର ଉଦ୍ଧାର ପାଇପାରିବେ, ସେହି ପ୍ରକାର ଜିନିଷରୁ ପରମେଶ୍ୱର ଉଦ୍ଧାର ପାରିବେ, ପୁଣି ତୁମର ସେବା କରିବାର ବି ସେଥି ନିମନ୍ତେ ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର ପିତା। ପୁଣି ପ୍ରାର୍ଥନା କରୁଛି ପରମେଶ୍ୱର ପିତା, ଓ ଜୀବନ୍ତକାରୀ ପରମେଶ୍ୱର ପିତା, ମୋତେ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ଆମର ପ୍ରତ୍ୟେକ ଦୋଷ ପାପ ତୁମେ କ୍ଷମା କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ଯେତେବେଳେ ପ୍ରାର୍ଥନା କରୁଛି ପରମେଶ୍ୱର, ଆଜି ମଧ୍ୟରେ ପରମେଶ୍ୱର ତୁମର ୟୁଟ୍ୟୁବ୍ ମାଧ୍ୟମରେ ବା ଯେକୌଣସି ଫେସବୁକ୍ ମାଧ୍ୟମରେ ଯେକୌଣସି ପରମେଶ୍ୱର ପିତା ଯେକୌଣସି ବ୍ୟକ୍ତି ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି ପରମେଶ୍ୱର, ତାଙ୍କର ଜୀବନରେ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ପିତା। ତାଙ୍କର ପରିବାର ତୁମେ ଆଶୀର୍ବାଦ କର, ତାଙ୍କର ବ୍ୟକ୍ତିଗତ ଜୀବନରେ ସବୁ ପ୍ରକାର କ୍ଷେତ୍ରରେ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ପିତା। ଜୀବନ୍ତକାରୀ ପରମେଶ୍ୱର, ତାଙ୍କର ଆର୍ଥିକ ସ୍ଥିତି, ପ୍ରତ୍ୟେକ ପରିବାର ସ୍ଥିତି ତୁମେ ସୁଦୃଢ଼ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ପିତା। ଜଣେ କୌଣସି ପରମେଶ୍ୱର ତାଙ୍କର ପରିବାରରେ କୌଣସି ସମସ୍ୟା ହୋଇଥାଏ, ଯୀଶୁଙ୍କ ନାମରେ ସେ ସମସ୍ୟାକୁ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ପିତା। ଜୀବନ୍ତକାରୀ ପରମେଶ୍ୱର ପିତା, ପ୍ରାର୍ଥନା ତୁମେ ଶ୍ରବଣ କରିଅଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ଆପଣମାନଙ୍କୁ ମୋତେ ଆଶୀର୍ବାଦ କରନ୍ତୁ, ପୁଣି ଅନନ୍ତ ଜୀବନର ଅଧିକାରୀ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ସେ ଅନନ୍ତ କାଳ ମୁକୁଟ ଆମ ପାଇଁ ଚିରସ୍ଥାନ ରଖନ୍ତୁ। ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମୋତେ ବି ଆଶୀର୍ବାଦ କରନ୍ତୁ, ଆମେନ୍।